ହେଲା ମାମା ପଡ଼ିଗଲୁ। ଓହୋ ତୁ ଦେଖିକି ଚାଲୁନୁ ମାମା। ଆ ଏଠିକି କି କ'ଣ ଖେଳନା ଗୁଡ଼ା ଖେଳୁଛୁ? କ'ଣ ଇଏ ସେଇଠୁ ଆଣିଛୁ ଚା? ଚା କରିବୁ? ହଉ ଟିକେ ଚା କରିଦେଲୁ। ତ ଉଡ଼ି ପଳେଇଲା ଖେଳନା। ପାଟିରେ ଦେନି ଭଲ ନାହିଁ। ଏଇ ତ ଗିନାରେ ରଖେ ତ ଚା କରିବୁ ପତି ରଖେ। ଖେଳନା ଖେଳୁଛୁ? ଘର ଖେଳୁଛୁ? ଆଚ୍ଛା ହଉ। ଆଉ ବାପା କ'ଣ କରୁଛନ୍ତି ଘରେ? ବାପା ଶୋଇ। ଓହୋ ହିରି ମାମୁନି ଦେଖି ଗୁଣ୍ଡୁଛି ମୂଷା। ଦେଖୁଛୁ ପଳେଇଲା। ହେଇ ଦେଖି ହେଇ ଦେଖ ମାମୁନି ଗୁଣ୍ଡୁଛି ମୂଷା। ହେଇ ଗଛକୁ ଡେଇଁ ପଳେଇଲା। ଦେଖିପାଇଲୁ? କ'ଣ ଦେଖିଲୁ ବାୟାଣୀ? କ'ଣ ଦେଖିଲୁ? କିଟୁ କ'ଣ ଦେଖିଲୁ? କ'ଣ ପଇଲା? କାହା ପଡ଼ିଲା? କ'ଣ ଆଉ ବାୟାଣୀ? ଆଉ ଆଣିବୁ? ହଉ ଆଣ। ଆଉ ବୁଲିବାକୁ ଯିବୁନି ବାପା ସହିତ? ବୁଲିବାକୁ ଯିବୁ? ମାମୁନି ସେ ଉପରେ କିଏ ବସିଛି? ସେଇଟା ଉପରେ କିଏ ସେ? ଡାକୁନି ଟିକେ। ଆସିବନି? ଆଉ ଥରେ ଡାକିନୁ। କାଉ ଆ ଚା ପିଇବୁ? ବୁଲି ପଳେଇଲା। କାଉ ଆ ଚା ପିଇବୁ? ମାମୁନି କାହାକୁ? କିଏ ବୁଲି ପଲଉଛି? ଓହୋ କାଉ ପଇଲା? କ'ଣ? କିଏ? ହଁ ଉଡ଼ି ପଡ଼ିଲା। ଏମିତି ପଡ଼ିଗଲୁ? ଓହୋ ହଉ ଉଠିଚା। ଉଠୁ। ଓହୋ ଆଇଲୁ ଧାଡ଼ି ଦିଏ। ଘରକୁ ଯାଇକି ହାତ ଧୋଇବୁ। ଶୁଣିଲୁ ଅନାମଡ଼ା ଘରକୁ ଯାଇ ହାତ ଧୋଇବୁ। କେମିତି ହାତ ଧୋଇବୁ? ହଁ ସେମିତି ହାତ ଧୋଇବୁ ବୋଲିକି। ଆଉ ହାତ ଧୋଇବୁନି ମାମୁନି? କାହାକୁ କାଉ ଡାକିଲୁ? ଭଲକି ଡାକେ ଟିକେ। ଭଲକି ଡାକେ ଆମନ। କରିଦେନି ଟିକେ। ପଳେଇଲା। କ'ଣ? କିଏ ମାମା? ଯାଇକି ଆଣେ। ମୁଁ ଯିବି ଆଣିଦେବି। ମୁଁ ଆଣିଦେବି। କେମିତି ଆଣିଦେବି? ସେମିତି ଆଣିଦେବି। ନେ ହେଲା ଖୁସି? ମାମା ଏବେ ଖୁସି? ଟିକେ ହସିଦେଲୁ। ଟିକେ ହସିଦେ। ପଡ଼ିଗଲା। ନାଇଁ
ସେଇଟା ତାର ନୁହେଁ ସେଇଟା।